बादी पाला मंच को माँ भौणी और भाई मान को स्वागत करुच्छी। आज ये आमर रावणर शेष इच्छा शीर्षक बादी पाला रे आमर मध्य मातृजातिर प्रतिनिधि आमर दुई गायिका असीमा राणी बराल बाणी बैजयंती आज्ञा नमस्कार नमस्कार आ मंजुलता सामल गायिका कौमुदी आज्ञा नमस्कार नमस्कार यही दुज अंशग्रहण कर आनंद प्रकाश कर विषय वस्तु हूँ रावणर शेष इच्छा मुझी ये शीर्षक दि जाइए रावणर शेष इच्छा से भक्त भाव दिखाई जड़े वीर भाव दि जामर यायिका मैंने कहे किंतु वैदेश बड़ाश्रे उपेन्द्र भंजंग रावण कहूँ विष्णु मो मारणे अभी राम राम मूर्ति वैकुंठ संपत्ति की ए संपत्ति विपत्ति तेणु ये कौ भली भाव में ये परिदर्शन हम तो आम मैंने देखा रावण शेष इच्छा कौन से रामचंद्र को विजय करी अयोध्या राजुति करता ना वैकुंठ से जा पुणी विहार करता से तार आकांक्षा आम देखा या को आम गायिका प्रथम असीमा राणी बराल यहाँ प्रदर्शन करे स्वागत करुच्छ विश्वव्यापक विश्वनियंता श्रीमन श्री सत्यनारायण देवक चरण प्रीति अर्थम सर्वे बोल आनंदे कबार हरि हरि बोल आदिशक्ति परम वैष्णवी शक्ति स्वरूपी माँ मंगलमयी मंगला झारा प्रीति अर्थम सर्वे बोल आनंदे कबार हरि हरि श्रीपति जगन्नाथ रसासार रसाधिप नित्यं करतु कल्याण कामना कल्पपाद ढंकड़े तो सदाबा समाल सिंह बाहिनी सारो मम कंठे निवासाय मालो मालो बाक्य देवी नमस्तुते लखिले आनंदामृत बारिधे शशधर राम भी राम दया आदित्य सुत दत्त दंड निचय मुक्त श्री नामाश्रया आसन्न मृत्युवारे को वन्य मृगी नाम स्मरंत कृपया आजन्म कृत पापता पहरणे पातु श्री राम दया ओडिशार अगणित दर्शक दर्शिका सामनार एवं प्रार्थना चैनल समस्त कलाकार समस्त सहकर्मी मान आनुकूल्य समीक्षक महोदय जज महोदय आनुकूल्य जो पाला परेषण आम करपर जो प्रचेषा जो प्रयास से माने जारी रखिंट से मिकट में कृतज्ञता ज्ञापन करपा आज विषय वस्तु आपण मान को निकट रे मु भेटी देबी हां रावण रो शेष इच्छा राघवेंद्र सरकार अच्छा रघुकुल तिलक जहां कर पाद तले माया आच्छादन भक्तवत्सल भावग्राही सेई प्रभु रघुवीर तिलक रामचंद्र हां आनंदमृत बारिधे शशधर रामाभि रामोदया जेला ना गया संस्कृत नाटक हां श्रीराम कर्णामृत नाटक कर बापा शंकराचार्य महोदय लिखले जगत गुरु कौन कहले कहले जेउ रामंकर दया अच्छा भक्त मानक पर विस्तारित भाव में पड़ी थाए जे संत मान को पालन करी अच्छा दुष्ट मान को दमन करती हां एवं भूत परम ब्रह्म दशरथ दुला राघवेंद्र सरकार नवदुर्वा दल तनु राजीव लोचन श्रीराम ठाकुर पदकमल उद्देश्य प्रभु आवाहन हेबे समस्त मंगल विधान करे
उभय दल पालाकार मानकर प्रार्थना चैनल समस्त सदस्य मानकर समीक्षक महोदय सर्वे मंगल विधान करंतु मनोविष्ट को पूर्ण करंतु ये प्रार्थना चैनल जो प्रयास ये एमती आगो को जाऊ तंकर समस्त उत्तरोत्तर उन्नति हो यही कामना करी हरिबोल दबा सर्वे बोल आनंद मोर परवर्ती मुहूर्त आमर बड़ भौणी सामल भौणी आसिले ए जगह मुझे जो जगह ये विश्व को छाड़ी से जगह आरंभ करी बास लिखिले विदुष हे सुण रंजन विदुष हे सुण रंजन रस मन को दे विदूषण राज समाज विदूषण राज समाज धर्म स्वरूपी सही धर्म मोर समस्त दिव्यात्मान ज्ञानी गुणी महोदय मान तथा मोर ओडिशा अगणित दर्शक दर्शिका मान बापा रावणर शेष इच्छा कहां को पाई आज विश्वस्त आयोजन कवि सम्राट उपेन्द्र भंज कवि आपण मानक वैदेश विलास अनुप्रासव कवि कहले विदुष हे सुण रंजन रस मन को दे विदूषण राज समाज धर्म स्वरूप पृथ्वी आज्ञा जिते पंडित मानक जन्म आज्ञा आज्ञा समस्त भितर सर्वोत्तम पंडित सर्वोत्तम राजा हेले आपण मानक राम राजा तो राम राति पाई बापा राजपदवी अभिषिक्त होता राघवेन्द्र सरकार दैवी दुर्विपाक कपाल लेखा को बापा कही आन करना राधानाथ गोटे पद भाषा मन पड़ जाए कले बड़ी के अच्छे विधाता लेखा करी पारे अन्न दिलीपी बध जहा कपाले अच्छी विधाता लेखा करी पारे आनो विधिलिपि बध जहा कपाळे लिखाना विधाता रा हाथ लेखा को बापा केही आनो करी पारिबे ना जदि आनो करी पारिबे ताले परम ब्रह्म राम आनो करी पारि नाहंती केमिति आगे आनो करी पारिबे रामचंद्र को भाग्य अज्ञ थिबारु राति पाइले बापा राजपदवीर अभिषिक्त होइतांत परम ब्रह्म राम दैवी दुर्विपाक कपाल लेखा को आन कर पारे ना बोली मोर राम ठाकुर 14 वर्ष बनवास को गले देख आजा बनवास प्रथम आभिमुख्य राम कौन थी कौन थी राम कहीं पितृसत्य पालन कर बनवास गले केवल बापा आभिमुख्य रावण को बध करेंगे देवता मान समस्त को उधार करेंगे भागवत आपण मान परम शास्त्र भागवत अति बड़ी जगन्नाथ दास कला तुनाथ परम दयालु दुष्ट निवारी संत पालु दुष्ट निवारी संत पालु दुष्ट निवारी संत पालु कला जी परम दयालु भक्त वत्सल भावग्राही से सब बेले दुष्ट मान दमन करी संत मान पालिबा कर्तव्य तेणु देवता मान अनुरोध कले राम को नारायण महाप्रभु को क्षीरोदार नवसायन सहस्र नंत शीर्षाय परम ब्रह्म नारायण बापा क्षीर समुद्र निकट से सोईले देवता मान उत्साहित हो तीन जन को आज क्षीर समुद्र निकट को पठेले से तीन जन किए ना जड़े हेले ब्रह्मदेव जड़े हूँ वामदेव जड़े हूँ आज्ञा देवगुरु बृहस्पति नारायण समस्त देवता मान एकत्रित आज्ञा सत्य किंतु जी टे कहला वाला ताको सर्वप्रथम आम सामना को छाड़ा जे वक्तव्य ठीक भाव दे पारे ताको में समस्त सामना को छाड़ा ब्रह्मा शिव देवगुरु बृहस्पति ये तीन जन जाक बापा स्तुति कले नारायण को निकट रे क्षीर समुद्र उपत्यकारी केमिति भाव स्तुति कले कवि सम्राट भंज वैदेश व्यास
ଅନୁପ୍ରାସବ ହଉ କଲା ବୁଧ ବିବୁଧଙ୍କ ସ୍ତୁତି ଘେନି କମ ବୁଧ ବୁଧ ଆଉ ବିବୁଧ ପଣ୍ଡିତ ଆଉ ଦେବତା ତିନି ଜଣଙ୍କର ବାର୍ତ୍ତା ଶୁଣିଲା ପରେ ମହାପୁରୁଷ ନାରାୟଣ କ୍ଷୀର ସମୁଦ୍ରରେ ଆବିର୍ଭାବ ହେଲେ ପଚାରିଲା ପ୍ରଥମ ପ୍ରଶ୍ନ ବ୍ରହ୍ମାଙ୍କୁ କାହିଁକି ଅସମରବର ନିଦ୍ରା ଭଗ୍ନ କଲ ଆପଣଙ୍କ ନିକଟକୁ ପଳେଇ ଆସିଛୁ ପ୍ରଭୁ କଣ ପାଇଁ ରାବଣର ପ୍ରାଦୁର୍ଭାବ ଆମେ ସହ୍ୟ କରିପାରୁନୁ ଆମକୁ ଉଦ୍ଧାର କରନ୍ତୁ ତା ନିକଟରୁ କହିଲେ ହେ ବ୍ରହ୍ମଦେବ ନାରାୟଣ ଆଗେ ପଚାରିଲେ ହେ ବ୍ରହ୍ମଦେବ ହଁ ଆପଣ ସୃଷ୍ଟିକର୍ତ୍ତା ଜାଣିଛନ୍ତି ରାବଣର ଦରାତ୍ମା ବଢିବ ରାକ୍ଷସ ମାନଙ୍କୁ ବର ଦେଲେ ସେ ଦେବତା ମାନଙ୍କୁ ଆଗ ହଇରାଣ କରିବେ ନିଶ୍ଚିତ ତମେ ରାବଣକୁ 56 ଘଣ୍ଟା ଯୁଗକୁ ବର ଦଉଥିଲ କେମିତି ଆଉ ଯଦି ବର ଦେଲ ବର୍ତ୍ତମାନ ଅସମରମ ନିଦ୍ରା ଭଙ୍ଗ କଲ ଏ ରାବଣକୁ ମାରିବ କିଏ ନା ପ୍ରଭୁ ଆପଣ ମାରିବେ ଆପଣ ନିଜେ ମାରିବେ ମୁଁ ଜାଣିଶୁଣି ରାବଣକୁ ବର ଦେଇଛି ନା ଜାଣିଶୁଣି କଣ ଆପଣ ରାବଣକୁ ବର ଦେଇଛନ୍ତି କଣ ଆପଣ ଜାଣିକି ଦେଲେ ନା ହେ ବ୍ରହ୍ମ ଠାକୁର ଆପଣ ଯଦି ଜାଣିଶୁଣି ବର ଦେଲେ ତାହେଲେ ବର୍ତ୍ତମାନ ମୋ ନିଦ୍ରାକୁ କାହିଁକି ଭଙ୍ଗ କଲେ ନା ପ୍ରଭୁ ଏଇଥିପାଇଁ ଆମେ ବର ଦଉ ସମ୍ରାଟ କବି ଭଞ୍ଜ ଲେଖିଲେ ନାରାୟଣ ଶୁଣିଲେ ବ୍ରହ୍ମା ଠାକୁର ମୋର କହିଲେ ବ୍ରହ୍ମା କହିଲେ ହେ ନାରାୟଣ ବିଲୋକନ ହେବ ନବ ନବ ଅବତାର ବିଧୁର ମଧୁର ଲୀଳା ହୋଇବ ବିସ୍ତାର ଆମେ ରାକ୍ଷସ ମାନଙ୍କୁ ଶିବ ଠାକୁର ଏବଂ ବ୍ରହ୍ମା କାହିଁକି ମୋ ଆଜ୍ଞା ମାନେ ବର ଦିଅନ୍ତି ନା ଯଦି ରାକ୍ଷସ ମାନଙ୍କୁ ବର ପ୍ରଦାନ ନ କରିବେ ତାହେଲେ କେବେ ହେଲେ ନାରାୟଣଙ୍କର ନୂଆ ନୂଆ ଅବତାର ପୃଥିବୀ ପୃଷ୍ଠରେ ଆଉ ହବ ନା ସିଏ ପରା ନିରାକାର ବ୍ରହ୍ମ ଇଏ କଣ ରୂପରେଖ ଦେଇକି ନା ଆମର ଓଳାଶୁଣୀ ମଠର ମହନ୍ତ ରକିତ ଦାସ ବାପା ଲେଖିଲେ କଣ କହିଲେ ରୂପରେଖ ଯାର ନାହିଁ ରୂପରେଖ ଯାର ନାହିଁ ଏତ ରୂପ ହୋଇଥାନ୍ତି ଭକତ ପାଇଁ ମୋ ଭାୟା ମନ ମୋ ଭାୟା ମନ ମୋ ଭାୟା ମନ ଏତ ନିରାକାର ଶୂନ୍ୟ ଦେଇଲ କହିଲେ ରୂପରେଖ ଯାର ନାହିଁ ରୂପ ହୋଇଥାନ୍ତି ଭକତ ପାଇଁ ଏତ ନିରାକାର ଶୂନ୍ୟ ଦେହି ବ୍ରହ୍ମା କହିଲେ ମୁଁ ଜାଣିଛି ପ୍ରଭୁ ତୁ ନିରାକାର ବ୍ରହ୍ମ ଆଚ୍ଛା ତୋର ଜାତି ନାହିଁ ତୋର ଆଦି ନାହିଁ ନା ଅନ୍ତ ନାହିଁ ତୋର ଶରୀର ନାହିଁ କିନ୍ତୁ କେତେବେଳେ ଶରୀରକୁ ଧାରଣ କରୁ କେତେବେଳେ ନା ଯେତେବେଳେ ଭୂପୃଷ୍ଠରେ ପାପର ଭାରଟା ବଢିଯାଏ ସେତେବେଳେ ତୁ ଭୂପୃଷ୍ଠରେ ପତିତ ହଉ ମଣିଷର ଦେହ ଧରି ହେ ନାରାୟଣ ତମେ ତୋର ଗୋଟେ ନୂଆ ଅବତାର ନିଅ ପଚାର ଲାଗିଆ ପରମ୍ରହ୍ମ ନାରାୟଣ କେମିତି ଅବତାର ବ୍ରହ୍ମଦେବ ନେବି ବ୍ରହ୍ମା କହିଲେ ମୁଁ ଜାଣିଛି ପ୍ରଭୁ ତୁ ନିରାକାର ବ୍ରହ୍ମ ତୋର ଜାତି ନାହିଁ ତୋର ଆଦି ନାହିଁ ନା ଅନ୍ତ ନାହିଁ ତୋର ଶରୀର ନାହିଁ କିନ୍ତୁ କେତେବେଳେ ଶରୀରକୁ ଧାରଣ କରୁ କେତେବେଳେ ନା ଯେତେବେଳେ ଭୂପୃଷ୍ଠରେ ପାପର ଭାରଟା ବଢିଯାଏ ସେତେବେଳେ ତୁ ଭୂପୃଷ୍ଠରେ ପତିତ ହଉ ମଣିଷର ଦେହ ଧରି ହେ ନାରାୟଣ ତମେ ତୋର ଗୋଟେ ନୂଆ ଅବତାର ନିଅ ପଚାର ଲାଗିଆ ପରମ୍ରହ୍ମ ନାରାୟଣ କେମିତି ଅବତାର ବ୍ରହ୍ମଦେବ ନେବି କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ ଅନୁପ୍ରାସବ ନା ବିହି ଯେଉଁ ମୂରତିର ତିଶ କୋଟି କଲେ ହେ ନାରାୟଣ ତୋର ଯୋଉ ରୂପଟାର ଅତି ଇଶ ମାନେ ଇଶ ବାଲା କିଆ ସ୍ୱାମୀ ରତିଙ୍କର ସ୍ୱାମୀ ହେଲେ କନ୍ଦରପ ଗୋଟିଏ କନ୍ଦରପକୁ ଜିଣି ମୁଖ କାନ୍ତି ଗୋଟିଏ କନ୍ଦରପ କାଠି ହେଲେ ତୋର ଗୋଟାଏ ରୂପକୁ କେବେ ସମାନ ହବ ନା ସେଇଭଳି ଗୋଟେ ରୂପ ପ୍ରଭୁ ନେ ନାରାୟଣ କହିଲେ ଠିକ ଅଛି ସେଇଭଳି ଗୋଟେ ରୂପ ନେବି ଆଉ ଶିବ ବାପା କହିଲେ ହେ ବ୍ରହ୍ମା ଠାକୁର ହେ ସୃଷ୍ଟିକର୍ତ୍ତା ଆପଣଙ୍କର ସମୟ ସରିଗଲା ଏଥର ମତେ ଟିକେ ଆଗକୁ ଛାଡ଼ ମୁଁ ଟିକେ ନାମକରଣ କରିଦେଇକି ଯିବି ହେ ମୋର ପରମ୍ରହ୍ମ ନାରାୟଣଙ୍କର ନାମକରଣ ବାପା ଶିବ କରିଛନ୍ତି ରାମ ଅବତାରରେ ରାମ ନାମଟା ଆଜ୍ଞା ଦେଇଛି କିଏ କିଏ ଆପଣମାନଙ୍କ ମନରେ ଆଜ୍ଞା ପ୍ରଶ୍ନ ମାରି ଉଙ୍କି ଉଠିବ ମୋର ସମସ୍ତ ଦିବ୍ୟ ଆତ୍ମନ ପ୍ରଶ୍ନ ଉଙ୍କି ମାରିବ ଯେ ରାମଙ୍କର ନାମ ଏକବିଂଶ ଦିବସର ବଶିଷ୍ଠ ମହାର୍ଷି ନାମକରଣ କଲେ ବଶିଷ୍ଠ ଦେଇଛନ୍ତି ସତ୍ୟ କିନ୍ତୁ ବାପା କାହା ମାଧ୍ୟମରେ ନା ଦେବାଧିଦେବ ଦେବ ମହାଦେବଙ୍କର ମାଧ୍ୟମରେ ଅକର୍ମ କର୍ମଦାୟକ କହିଲେ ହେ ବଶିଷ୍ଠ ମହାର୍ଷି
ତମେ ଦଶରଥ ପୁଅ ଯୋଉ ଜନ୍ମ ହେଇଛି ତା ନାମଟା ରଖିବ ଶ୍ରୀରାମ ହେ ତା ନାମଟା ରଖିବ ରାମ ତେଣୁ ଶିବ ଆଜ୍ଞା ନାମକରଣ କରିଦେଇକି ଆଗରୁ ଯାଇଛନ୍ତି କହିଲେ ହେ ନାରାୟଣ ତମେ ଯୋଉ ରାମ ଅବତାରକୁ ଗ୍ରହଣ କରିବ ତମେ ଯୋଉ ଅବତାରଟାକୁ ନବ ତା ନାମ କଣ ରହିବ କବି ସମ୍ରାଟ ଭଞ୍ଜ ଆଉ ଗୋଟେ ପଦ ଲେଖିଲେ କହିଲେ ବୃଷଭାଷଣେ ଯେଉଁ ନାମଟା ତାରକ ମନ୍ତ୍ର ନାମରେ ନାମାଙ୍କିତ ସେଇ ନାମରେ ତୁ ଉଦ୍ଧୃତ ହବୁ ତାରକ ମନ୍ତ୍ର ଯୋଗ କଣ ନା ରାମ ତାରକ ମନ୍ତ୍ର ତ ନାମଟା ହବ ରାମ ରମ ଧାତୁରୁ ଉଦ୍ଧୃତ ରମଣୀୟ କମନୀୟ ଅବତାର ତୋର ହବ ଠିକ ଅଛି ତମେ ଯାଅ ନା ପ୍ରଭୁ କିନ୍ତୁ ଗୋଟିଏ ସୁନ୍ଦର କଥା କହିଦେଇକି ଯାଉଛି ରାବଣର ଦ୍ୱାରା ତୁମେ ସହ୍ୟ କରିପାରୁନୁ ରାବଣକୁ ଯଥାଶୀଘ୍ର ମାରେ କେମିତି ମାରିବୁ କେମିତି ନା ରାବଣକୁ ମାରିବୁ ଯେ ହେ ନାରାୟଣ ମହାପ୍ରଭୁ ଚକ୍ରଟାକୁ ଟିକେ ବାଗେଇକି ରଖିଦବ ରଖିଦବ ତମ ନାରାୟଣୀ ସେନା ମାନଙ୍କୁ ସୁରକ୍ଷା ବଳ ଭିତରେ ରଖିବ ପକ୍ଷୀରାଜ ଗରୁଡଟାକୁ ସୁରକ୍ଷା ଭିତରେ ରଖିବ ନହେଲେ ଏତେ ବଡ ସେନାବାହିନୀ ରାବଣର ମାରିବ କିଏ ନାରାୟଣ ସେନା ଦରକାର ସୁଦର୍ଶନ ଚକ୍ର ଦରକାର ଗରୁଡ ସ୍କନ୍ଧରେ ଯୁଦ୍ଧଭୂମିକୁ ଆସିବା ଆବଶ୍ୟକ ଟିକେ ସ୍ମିତାହାସ୍ୟ ନାରାୟଣ ମୋର ହସିଦେଲା ଆଜ୍ଞା କଣ କହିଲେ ମୋର ଦିବ୍ୟ ଆତ୍ମନ କଣ କହିଲେ କହିଲେ ଚକ୍ର ଧରିବିନି ଆଉ ନାରାୟଣୀ ସେନା ନେବିନି କିମ୍ବା ଗରୁଡ ସ୍କନ୍ଧରେ ଯୁଦ୍ଧଭୂମିକୁ ଯିବି ନାହିଁ କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ କେମିତି ମାରିବେ ଆଜ୍ଞା ନା ଏଇଭଳି ନ୍ୟାୟରେ ମାରିବା ଚକ୍ର ନଥିବ ନାହିଁ ଚକ୍ର ଆଜ୍ଞା ଦିଆଯିବ ନାହିଁ ନାହିଁ କହିଲେ ବହିବି ନାହିଁ ମୁଁ ଅରି ଅରି ମାର ଶତ୍ରୁକୁ ମାରିବା ପାଇଁ ଚକ୍ର ଧରିବିନି ବିରାଜମାନ ବିରାଜନ ଚଢି ରଣରେ ବିରାଜମାନ ହେବି ବିଦ୍ୟମାନ ହେବି ନ ଚଢି ରଣରେ ଗରୁଡ ସ୍କନ୍ଧରେ ଆସିବିନି ନାରାୟଣ ସେନା ଆଣିବିନି କୋଉ ସେନା ଆଣିବ କି ସମ୍ରାଟ କବି ଭଞ୍ଜ ଲେଖିଲେ କହିଲେ ରାବଣକୁ ମାରିବି ଯଥାଶୀଘ୍ର ସମୟ ହେଇଗଲା କହିଲା ବନୌକା ପ୍ରବଳ ବଳ ସଙ୍ଗ ହେବେ ଭାଲୁ ମାଙ୍କଡ଼ ସେନାବାହିନୀକି ଧରିକି ଆସିବି ବନରେ ବାସ କରନ୍ତି ଭାଲୁ ଆଉ ମାଙ୍କଡ଼ ଭାଲୁ ମାଙ୍କଡ଼ ସେନାବାହିନୀ ଆଣିବି ବାପା ସେଦିନ ଇନ୍ଦ୍ରଜିତ ଲକ୍ଷ୍ମଣଙ୍କୁ ଗୋଟେ ପ୍ରଶ୍ନ କରିନଥିଲା କହିଲା ଆରେ ଲକ୍ଷ୍ମଣ ଏ ଭାଲୁ ମାଙ୍କଡ଼ ସେନାବାହିନୀ କି ତୋ ଭାଇ ଧରିକି ଆସିଛି ଲଙ୍କାଗଡ଼ ଜୟ କରିବ କହିଲା ତାର କେତେ ଦିମାଗ ତାର କେତେ ଶକ୍ତି କେବଳ ଇନ୍ଦ୍ରଜିତକୁ ଜଣା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ବିଳାସ ଆପଣମାନଙ୍କର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ବାପା ଗୋକୁଳାନନ୍ଦ ପଟ୍ଟନାୟକ ଜାନକୀ ବଲ୍ଲଭ ବିଳାସରେ ଲେଖିଲେ ଗୋଟିଏ ପଦ ଗାଇବି ଆମର ବଡ ଭଉଣୀକୁ ଗୋଟେ ପ୍ରଶ୍ନ ଦିଆଯିବ କଣ ବାପା ଜାନକୀ ବଲ୍ଲଭ ବିଳାସରେ ଲେଖିଲେ କହିଲା ନାତରେ ମାଇଲେ ଚାତର ତୁମ କହି ନୁହଁ କହିଲା ଗୋଟାଏ ନାତ ବଜେଇଲେ ତମେ ଚାତର ଛାଡ଼ିଦେବ ହେଲେ ଭାଲୁ ମାଙ୍କଡ ସେନାବାହିନୀ ଆଣିକି ଆଇଛୁ ଲଙ୍କା ଜୟ କରିବାକୁ ହାତରେ ଦିଅନ୍ତି ଜାତରେ ତାଙ୍କୁ କେଳା ନଚେଇ ବାପା ହାତରେ ମାଙ୍କଡକୁ କେଳା ନଚେଇବ ପେଟ ଦେଖେଇ ନାଚିବ ମାଙ୍କଡ ଭାତ ଖାଇବ କିଏ ନା କେଳା ଖାଦ୍ୟ ତାର କଣ ନା ଆହାର ମାତର ପତର ଭାତର ନାହିଁ ଦେଖା କହିଲା କେବେଠୁ ତମେ ବୀର ହେଲଣି ମୋ କମ ବୀର ଲଙ୍କାଗଡ଼ ଜୟ କରିବାକୁ ଆଇଛ ପ୍ରବଳ ବୀର ତମେ ଆଉ କେବେଠାରୁ ତୁମେ ହେଲଣି ବୀର ଗୁଣରେ ଲେଖା ବାପା ରାମ ଜନ୍ମ ହେଇଗଲେ ଦେବତା ମାନଙ୍କର କଥା ରକ୍ଷା କରିବା ପାଇଁ ମୋର ପରମ ବ୍ରହ୍ମ ଭୂପୃଷ୍ଠରେ ଆବିର୍ଭାବ ହେଲେ ହେଲେ ସେଦିନ ଆଜ୍ଞା ଲଙ୍କାଗଡ଼ର ସମସ୍ତଙ୍କୁ ଗୋଟି ଗୋଟି ବିନାଶ କରିସାରିବା ପରେ
ସର୍ବୋପରି ଶେଷର ବ୍ରହ୍ମ ବାଣ ମାରିଛନ୍ତି ରାମ ଠାକୁର ରାବଣକୁ। ବ୍ରହ୍ମସ୍ୱର ବିଧୟ ଆଜ୍ଞା ପଡ଼ିଛି ରାବଣ। ଅନତେ ଦୂରରେ ଛିଡ଼ା ହେଇକି ଦେଖୁଥିଲା ସତୀ ମନ୍ଦୋଦରୀ ଦୌଡ଼ି ଆସିଲା, ସ୍ୱାମୀକୁ ଟିକେ କୋଳକୁ ଆଉଜେଇ ନେଲା। ଅତି ଦୁଃଖ ଭରା ବେଦନା ଭରା କଣ୍ଠରେ କହିଲା, କହିଲା, ସ୍ୱାମୀ ଜୀବନରେ ତମେ କି ସୁଖ ମତେ ଦେଇକି ଗଲ, କ'ଣ ପାଇଲି ମୁଁ ତମଠୁ? ପର ସ୍ତ୍ରୀକୁ ହରଣ କଲ, ବାରମ୍ବାର ମନା କରିଛି ରାମ ସହିତ ଦ୍ରୋହାଚରଣ କର ନା, କ'ଣ କଲେ ସେ ପରମ ବ୍ରହ୍ମ ରାମ? ବ୍ରହ୍ମସ୍ୱର ମାରିଲେ ଏବେ ତମେ ମରିବ, କିଛି ସମୟ ପରେ ମନ୍ଦୋଦରୀ ହେଇଯିବ ବିଧବା। ମତେ ଜୀବନରେ ତମେ କ'ଣ ଦେଇକି ଗଲ? କ'ଣ ସ୍ୱାମୀ ମତେ? ମନ୍ଦୋଦରୀ କହୁଛି ରାବଣକୁ, ଗୋଟେ ପ୍ରଶ୍ନ ମୁଁ ପଚାରି ଦିଅ ପାକୁ, ତାପରେ ରାବଣ ମନ୍ଦୋଦରୀ ଭିତରେ କଥା ଆମେ ଦେଖିବା। ବାପା, ସର୍ବପ୍ରଥମେ ଆମେ ଜାଣିବାକୁ ଚାହିଁବା, ଯୋଉ ବ୍ରହ୍ମସ୍ୱର ରାମ ମାରିଲେ ରାବଣକୁ, ଆଚ୍ଛା, ସେ ବ୍ରହ୍ମସ୍ୱରଟା ଦେଇଥିଲା କିଏ? ଗୋଟିଏ ପଦ ଗାଉଛି, ମଞ୍ଚ ଛାଡ଼ି ବିଦାୟ ନବା, ପରବର୍ତ୍ତୀ ପର୍ଯ୍ୟାୟର ଅପା ଆମର ଆସିବେ। ଏଇ ଜାଗାରେ ବ୍ରହ୍ମସ୍ୱର ବିଧାୟକ ପଡ଼ିଛି ରାବଣ, ଆଲୋଚନା କରିବେ, ତର୍ଜମା କରିବେ, ମୁଁ ବସିକି ଶୁଣୁଛି। ଭଞ୍ଜ ସାହିତ୍ୟ ଏପଟ ସେପଟ ହବ ନା? ଭଞ୍ଜ ସାହିତ୍ୟରେ ଏପଟ ସେପଟ ହେଲେ ବରାଳ ଛାଡ଼ିବ ନା? ବସିକି ଶୁଣିବି, ବଡ଼ ହେଲେ ମଧ୍ୟ ଛାଡ଼ିବିନି, ଧରିବି ଲା ବୁଡ଼ିକି ବାଗେଇକି ଟିକେ ଗାଇବ। ଭଞ୍ଜ ସାହିତ୍ୟ ଏପଟ ସେପଟ ମୋ ଆଗରେ ଜମା ନୁହେଁ। ଭୁଲିଗଲ କି ଏ ଦେବାକୁ ପଡ଼ିବ ବୋଲିକି, ଜଗତର ନାଥ ହେ ଜଗନ୍ନାଥ, ତୁମେ ଠକି ଦେଲ ମୁଁ କି କଲି କି, ଠକି ଦେଲ ମୁକି କଲି କି, ଗଲ ବୁଲି କି। ଯାହା ହଉ, ଶ୍ରୀମତୀ ଅସୀମା ରାଣୀ ଭଞ୍ଜ ସାହିତ୍ୟର ଭିତ୍ତି ଉପରେ ଏଇ ଯେଉଁଠି ଦେଇଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେଉଛି। ତେବେ ରାବଣର ଶେଷ ଇଚ୍ଛା କ'ଣ ଥିଲା? ମଞ୍ଜୁଲତା ସାମଲ ଆମର ଆସିବେ, ସିଏ ଏକଥା କହିବେ କି ଅନ୍ୟ କଥା କହିବେ, ରାବଣ ଏବଂ ରାମ ସାମ୍ନାସାମ୍ନି ହେଲେ ପରସ୍ପରର ଦୋଷାରୋପ କରି କେଉଁଠି କ'ଣ ଅସୁବିଧା ଅଛି, ଯେମିତି ଅନ୍ୟମାନେ ସବୁ କରିଛନ୍ତି ବିଭିନ୍ନ କାବ୍ୟରେ, ସିଏ ତାହା ପ୍ରଦର୍ଶନ କରିବେ। ରାବଣର ଶେଷ ଇଚ୍ଛା ଶୀର୍ଷକ ଆମର ଏଇ ଯେଉଁ ବାଦିପାଲା, ତା'ର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚରେ ଅଛନ୍ତି ମଞ୍ଜୁଲତା ସାମଲ। ମଞ୍ଜୁଲତା ସାମଲ, ତୁମକୁ ମୁଁ ପଚାରୁଛି ଯେ ରାବଣର ଶେଷ ଇଚ୍ଛା ପ୍ରଥମରୁ କହିଲେ ତୁମର ସାନ ଭଉଣୀ ଅସୀମା ରାଣୀ, ତାଙ୍କର ଇଚ୍ଛାକୁ ସେ କହିଲେ, ସେ ଯେମିତି ବୈକୁଣ୍ଠକୁ ଫେରିଯିବା ପାଇଁ ଇଚ୍ଛୁକ, କିନ୍ତୁ ଆହୁରି ବହୁତ କଥା ବି ଅଛି। ଆମେ ଶୁଣିଛେ ରାବଣ ରାମଙ୍କୁ କହିଥିଲା ଯେ ଯେଉଁ କାମ କରିବ ଶୀଘ୍ର କରିବ, କାହିଁକିନା ସେ ଗୋଟେ ଇଚ୍ଛା କରିଥିଲା ସ୍ୱର୍ଗକୁ ସିଡ଼ି କରିବ, ସେଇଟା ହେଇପାରିଲାନି। ତେଣୁ ଅସମ୍ଭବକୁ ସମ୍ଭବ କରି ସାରା ଅଯୋଧ୍ୟାପୁରୀ ସମେତ ଆର୍ଯ୍ୟାବର୍ତ୍ତକୁ ବିଜୟ କରିବା ପାଇଁ ରାବଣର ଇଚ୍ଛା ଥିଲା, ସେହିଭଳି ବୀରତ୍ୱ ଥିଲା, ଏବଂ ସୀତାଙ୍କୁ ଫେରାଇ ଦେବାର ଯେଉଁ ନିର୍ବୋଧ ଭାବନା ସେ କେବେ ଆଣିନଥିଲା, ସେଇ କଥା ସବୁ କହିବ ନା ଗୋଟାଏ ଭକ୍ତ ଭାବରେ କରିବ? ଏ ଭାବରେ ତୁମର କ'ଣ ନିଷ୍ପତ୍ତି ବା ତୁମର କ'ଣ ବିଚାର, ତା ଶ୍ରୋତାମାନଙ୍କୁ ଜଣାଅ। ରାବଣ ତା'ର ଶେଷ ଇଚ୍ଛା କ'ଣ ରାମଙ୍କୁ ପ୍ରକାଶ କରିବ, ମୁଁ ନିଶ୍ଚିନ୍ତ ଭାବରେ ପାଲା ଭିତରେ ପରିବେଷଣ ଭିତରେ ମୁଁ ଆପଣଙ୍କୁ ଶୁଣେଇବି। ଠିକ୍ ଅଛି, ସେହି ଭାବରେ ପରିବେଷଣ କରି ଆମ ଶ୍ରୋତାମାନଙ୍କ ପାଖରେ ତୁମ ନିଜସ୍ୱ ଭାବନା ପ୍ରକଟିତ କର। ଜୟ ଜଗନ୍ନାଥ ସ୍ୱାମୀ। ଜୟ ଜଗତ ଗୁରୁ ସଚ୍ଚିଦାନନ୍ଦ, ଜୟ ଜଗତ ଗୁରୁ ସଚ୍ଚିଦାନନ୍ଦ,
ଚନ୍ଦ୍ର ଭୁବ ବିସ୍ତୃତ କୀର୍ତ୍ତି ଚନ୍ଦ୍ର ଶ୍ରୀରସ୍ୟା ଚନ୍ଦ୍ର ରଜନୀକର ପଦ୍ମ ଚନ୍ଦ୍ର ଆନନ୍ଦ ଚନ୍ଦ୍ର ରଘୁବଂଶ ସମୁଦ୍ର ଚନ୍ଦ୍ର ସୀତା କୁମୁଦ ମନ ଚନ୍ଦ୍ର ଶ୍ରୀରାମ ନମ ନମସ୍ତେ ବାବୁରେ ପ୍ରାର୍ଥନା ଦରବାର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ମାନ ଦୁଇ ଜଣ ଗାୟିକା ଝିଅଙ୍କୁ ନେଇକି ବାଦୀ ପାଲାର ଆୟୋଜନ କରିଛନ୍ତି। ପ୍ରଥମେ ଆମର ପାଲା ପରିବେଷଣ କରିକି ଗଲେ ଅସୀମା ରାଣୀ ବରାଲ, ଶ୍ରଦ୍ଧେୟା ସାନ ଭଉଣୀ ମୋର। ବିଷୟବସ୍ତୁ ଗାଉଥିଲେ ରାବଣର ଶେଷ ଇଚ୍ଛା, ଯେଉଁଠି ରହିଛି ଆମେ ସେ ସ୍ଥାନରୁ ପରିବେଷଣ କରିବା। ପ୍ରଶ୍ନଟିଏ ମୋ ପାଇଁ ରହିଛି, କ'ଣ ସେ ପ୍ରଶ୍ନଟିଏ ହଉଛି, ରାମ ଯେଉଁ ବ୍ରହ୍ମସ୍ୱରରେ ରାବଣକୁ ମାରିଲେ ସେ ବ୍ରହ୍ମସ୍ୱରଟା ରାମଙ୍କ ନିକଟକୁ ଆସିଲା କେମିତି ଦେଇଥିଲେ କିଏ? ବର୍ଣ୍ଣ ନାମ ବ୍ରାହ୍ମଣ ଗୁରୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଆପଣ ମାନେ ମନେ ରଖନ୍ତୁ, ସେ ବ୍ରହ୍ମସ୍ୱରଟି ଆଜ୍ଞା ଅଗସ୍ତି ବ୍ରାହ୍ମଣ ଦେଇଥିଲେ ରାମ ଠାକୁରଙ୍କୁ। ବିଷୟବସ୍ତୁର ଦ୍ୱିତୀୟ ସୋପାନରେ ପାଲା ପରିବେଷଣ କରିବା ପୂର୍ବରୁ ପୂଜ୍ୟପାଦ ମୋର ବରେଣ୍ୟ ଜ୍ଞାନୀ ସାଗର ମାନଙ୍କୁ, ମୋର ସାହିତ୍ୟିକ ସମୀକ୍ଷକ ପୂଜ୍ୟପାଦ ଗୁରୁ ମହୋଦୟ କର ମହୋଦୟଙ୍କୁ ମୁଁ ପ୍ରଣାମ କରୁଛି। ମର୍ଯ୍ୟାଦାମୟ ପୁରୁଷ ଶ୍ରୀ ରାଘବେନ୍ଦ୍ର ସରକାର ସରକାର ମଙ୍ଗଳମୟ ଦାଶରଥିଙ୍କର ଚରଣାରବିନ୍ଦର ନିବେଦନ, ଏ ଜଗତର ବିଶ୍ୱବାସୀଙ୍କର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମହୋଦୟଙ୍କର ସମସ୍ତ କଳାକାର ମାନଙ୍କର ମୋର ଜଜ୍ ମହୋଦୟଙ୍କର ଚଲାବୁଦ୍ଧ କୁସୁମିତ କରି ଜୀବନ ନନ୍ଦୀ ଓ ଶରଧରେ ସାରଥି ଅଣ୍ଟୁ ସର୍ବେ ବୋଲ ପ୍ରେମାନନ୍ଦ ପାଲାର ଦ୍ୱିତୀୟ ସୋପାନରେ ବିଷୟ ଯୋଉଠି ରହିଛି ଆଜ୍ଞା ମୁଁ ସେ ସ୍ଥାନରୁ ଗାଇବି, କିନ୍ତୁ ପାଲାରେ ଆଜ୍ଞା ଶୃଙ୍ଖଳା ଅଛି। ଶ୍ରଦ୍ଧେୟା ସାନ ଭଉଣୀ ମୋର ପାଲା ଗାଇଲେ ତାର ଆଜ୍ଞା ମୂଳ କୋଉଟା ଡାଳ କୋଉଟା ଛାଡ଼ନ୍ତୁ, ତାଙ୍କ ଛେଳିକି ସିଏ ମୁଣ୍ଡ ପଟୁ କାଟନ୍ତୁ ବା ଗୋଡ ପଟୁ କାଟନ୍ତୁ, ପ୍ରଥମ କୋଉଟା କୋଉଟା ଶେଷ କୋଉଟା କୋଉଟା ଏ ଧାରା ଜଣା ନାହିଁ। ପାଲାର ପ୍ରସଙ୍ଗ ଭୁଲ ହେଲେ ସବୁ ଆଜ୍ଞା ବିଚ୍ୟୁତି ହେଇଯାଏ। ଫାଉଣ୍ଡେସନ ପକେଇଲେ ଦେବତା ମାନେ କ୍ଷୀରସାଗର କୂଳରେ ଅନ୍ତର୍ଯ୍ୟାମଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ନାରାୟଣ କହିଲେ ହେ ବ୍ରହ୍ମଦେବ ରାବଣ ବଞ୍ଚିବା ପାଇଁ ଏଭଳି କଳହ ସୃଷ୍ଟି କରିବା ପାଇଁ ଆପଣ ଦାୟୀ, କିନ୍ତୁ ପ୍ରକୃତରେ ଆଜ୍ଞା ରାବଣ କିଏ, ରାମ କିଏ? ଆମେ ଯଦି ସତ୍ୟ ଯୁଗକୁ ଫେରିଯିବା, ମୁଁ ଯାଇନଥାନ୍ତି ଆଜ୍ଞା ଭଉଣୀ ସେ ପାହାଚକୁ ଯାଇଥିଲେ ଫେରି ଆସିଲେ। ନାଇଁ ଛାଡ଼ନି ଛାଡ଼ନି, କଥାଟା ଆଜ୍ଞା ଦେଖେଇ ଦେଇଛନ୍ତି। ଏ ରାବଣ ହଉଛି ବୈକୁଣ୍ଠପୁରର ଦ୍ୱାରପାଳ ଜୟ ଜୟ, ସାନ ଭାଇ କୁମ୍ଭକର୍ଣ୍ଣ ହଉଛି ବିଜୟ। ସାର ମୋର ବିଚାର କରିବେ, ଚାରିଜଣ ସନତ କୁମାରୀ ଲଙ୍ଗଳା ବାବାଜୀ ବାବାଜୀ ବୈକୁଣ୍ଠ ଯାଇଥିଲେ ସ୍ୱୟଂ ପ୍ରଭୁ ଭଗବାନଙ୍କୁ ଦର୍ଶନ କରିବାର।
ए जय विजय ठाकुरंकर द्वाल पाल हेबारे एते आत्मगर्वी बाबा ए बाबाजी मानक छाड़िले ना जन्मानं जायते शूद्र संस्कार द्विज मुच्यते वेद भ्यास भवेत विप्र ब्रह्म जाना ब्राह्मण जे आज्ञा भगवान कर तत्व भगवान कर सार कथा भगवान कर निर्जास को खुदबोध करी ब्रह्म को चिन्ही ब्रह्म को जानी से होती जाति श्रेष्ठ ब्राह्मण वर्ण ना ब्राह्मण गुरु गुरु ए जय विजय जतेबेले छाड़िले नाई ब्राह्मण को से अभिशाप दे तुम पूज्य पूजा व्यतिक्रम घटुची प्रभु दर्शन रे छाड़ू ना आम अभिशाप दौ चारि जन्म पर्यंत ब्राह्मण पिला हव हेले राक्षस प्रवृत्ति नहीं के जन्म हव ब्राह्मण माने पलै आसिले सनत कुमार जय विजय आखिरे लोतक पूर्ण बाबा केते ऐश्वर्य सुखर अधिकारी आमे राक्षस प्रवृत्ति नहीं कि जन्म नले सर्वे घृणा करिवे ब्राह्मण माने पळौछंती प्रभु विकल हेले हेले काही कि आ गया काही कि आपण मानकर भक्त कवि सालबेग कोंत कोण कहले कले धेनु पछे पछे बसचा गमे खीरो लो भे भक्त पछरे मोही गाई पछरे बाछुरी जेमिति रड्डी पकाई दौड़ी थाए क्षीर खाइबा लालसारे स्वयं प्रभु भगवान भक्त वत्सल सन्नत कुमार माने पळै जाउछन्ति अंतर्जामी जानिले सिंहासन छाड़ी दे वैकुंठ बिहारी तांको पछरे दौड़िले भावर अधीन ब्राह्मण को धरी पकेले कले हे महाशय ये दि जन को क्षमा कर दिदास कहले कहले उदय जदि भान पश्चिम दिगे विभागे जदि पद्म पर्वत प्रचलती जदि मेरु शीतत्वा जात बन्हे नटळु खळु वाक्य सज्जना नौ केवल अभिशापरु आमे विचुति हबुने नाही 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 बापा अभिशाप महत जनंकर आज भळे नै निश्चिंत भळिबो से पळै गले नारायण को पाद तळे शरण नले जय विजय प्रभु आशीर्वाद कले कले मु निश्चिंत ये ब्रह्म अभिशापरु एड़ीबि चारि जन्म जाय तमे राक्षस जन्म नबो मु तुमको उद्धार करिबि लाग्या गोटे हाथ रे ताली बाजेनी नाही नाही सबुबेले लक्ष्मीकर सहाय्य नियंती कारण क्रोधे दासी रत्यवेश्या भोजन जननी समा विपदे मंत्री स्वरूपा सानारी प्राणबल्लभा गोटे हाथ में चाली बाजनी आज्ञा जीव परम प्रकृति पुरुष को नहीं कि संसार प्रभु आज्ञा लक्ष्मी को साहय ने कहले तमे आगे जीव मु पछरे जीवी ब्राह्मण वंशर दायद प्रवृत्ति हूँ राक्षसर जो आवार टा लगला जय विजय पाखे ये आवार को आमे काटिबा आमे काटि देबा तेणु आज्ञा सत्य जुगरे मूर दारुण बापा ब्राह्मण माँ राक्षसी बाबा माँ हूँ किए दीप्ति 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 आपण मैंने फेरी जातु हिरण्याक्ष हिरण्यकश्यप बापा ब्राह्मण माँ राक्षस आ रावण कुंभकर्ण बापा हेले ब्राह्मण माँ हेला राक्षस दंतावक्र शिशुपाल से मैंने आज्ञा
ରାକ୍ଷସ କୃଷ୍ଣଙ୍କର ମାଉସୀ ପୁଅ ବ୍ରହ୍ମ ଅଂଶୀ ତେଣୁ ବ୍ରାହ୍ମଣ ଅଂଶରେ ଜନ୍ମ ହେଲେ ବି ପ୍ରଭୃତି ରାକ୍ଷସ ପ୍ରଭୁ ଉଦ୍ଧାର କରିବେ ରାବଣର ଶୀର୍ଷ ରାବଣର ଶେଷ ଇଚ୍ଛା କଥା ବସ୍ତୁ ଏଇଠି ଅଛି ରାବଣକୁ ଠାକୁର ଆଜ୍ଞା ବ୍ରହ୍ମସ୍ୱର ମାରିଛନ୍ତି ତଳେ ପଡ଼ିଛି ରାବଣ ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭଞ୍ଜ ଭାଇକ ବନ୍ଧୁ ସୁନ୍ଦରିଆ ଛାନ୍ଦୁଟିଏ ରାବଣ ଠାରେ ବ୍ରହ୍ମସ୍ୱର ବାଜିଛି ରାବଣ ତଳେ ପଡ଼ିଛି ତଳେ ବ୍ରହ୍ମ ପୂଜି ତ ସୁନ୍ଦର ବ୍ରହ୍ମସ୍ୱର ଜ୍ଞାନୀ ମଣ୍ଡଳୀ ବନ ପ୍ରାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହୋଦୟ କଲମ କରିଛନ୍ତି ବିଶ୍ୱ ପୂଜିତ ସୁନ୍ଦର ସେ କିଏ ବିଶ୍ୱର ପୂଜିତ ସୁନ୍ଦର ପରମ ବ୍ରହ୍ମ ବ୍ରହ୍ମସ୍ୱର ନିକ୍ଷେପିଏ ସମୟରେ ଉର ଉପର ରାବଣର ବକ୍ଷକୁ ଲକ୍ଷ୍ୟ କରି ବ୍ରହ୍ମସ୍ୱର ମାରିଲେ ଭଞ୍ଜ କହିଲେ ବୁଢ଼ି ହଂସ ପାରା ବାରେ ଭଉଣୀ ମୋର କହିଲେ ଯେ ବ୍ରହ୍ମସ୍ୱର ବାଜିଛି ଅଟକିକି ଅଛି କିନ୍ତୁ ଆଜ୍ଞା ସମ୍ରାଟ ଭଞ୍ଜ ମନା କଲେ କହିଲେ ବୁଢ଼ି ହଂସ ପାରା ବାରେ ଯେମନ୍ତେ ବାହାରେ ଯେମନ୍ତେ ତୀରେ ହଂସ ବୁଡ଼ିବ ଗୋଟେ ଜାଗାରେ ଯେମିତି କୂଳରେ ବାହାରିବ ଆମେ ଅନେଇ ଧବା କୋଉଠି ବାହାରିଲା କୁଆଡ଼େ ଗଲା କୁଆଡ଼େ ଗଲା ବାଣୁଆ ବାଣ ଧରିକି ହଂସ ଆଜ୍ଞା ବାହାରିବଣି ସେ କୂଳରେ ଇଏ ସରଟା ବୁଡ଼ିକି କେତେବେଳେ ବାହାରିକି ଯାଇକି ଫୁଟି ସଦା ଚରମରେ ସ୍ଥିତ ତୃଣୀରେ ରାମଙ୍କ ତୃଣୀରେ ଯାଇକି ବ୍ରହ୍ମସ୍ୱର ହାଜର ହାଜର ବିମଳାକ୍ଷ ଅନାଉତମରେ ବିଧ୍ୱଂସ ହେଲା ତତ୍କାଳ ବିଧ୍ୱଂସ ବିଶେଷ ଭାବରେ ଧ୍ୱଂସ ହେଇଗଲା ଆଜ୍ଞା ପାପ ସେ ପାପ ଗୁଡ଼ାକ ରାବଣର ଦେହରୁ ଯେତେବେଳେ ବ୍ରହ୍ମସ୍ୱର ବାଜିଲା ସେ ସବୁ ଫୁଟିକି ଉଡ଼ିଲେ ଚାରିଆଡ଼େ ସବୁ ଅନ୍ଧାର କରିଦେଲେ ରାମ ଜୁଆଡ଼େ ଚାହିଁଲେ ସବୁଆଡ଼େ ଆଜ୍ଞା ପାପମୟ ଦେଖାଗଲାନି ରାବଣ କୋଉଠି ପଡ଼ିଛି ଦେଖାଗଲାନି ମୋ ଭାଇମାନେ କୁଆଡ଼େ ଗଲେ ମୋ ଆତ୍ମୀୟ ମୋ କର୍ପି ମର୍କଟ ଭଲୁକ ସେନା ସାମନ୍ତ କୁଆଡ଼େ ଗଲେ ଦେଖାଗଲାନି ଦେବଦମ୍ଭ କୁଳଗୋତ୍ର ମୂଳ ଉତ୍ପାଟନ ଦେବତାମାନେ ଚାହିଁଲେ କହିଲେ ପ୍ରଭୁ କ'ଣ ପାଗଳ ହେଇଗଲେ ଭକ୍ତ ରାବଣ ମରିଗଲ ନାଇଁ ପ୍ରଭୁ ଅମାନ୍ଧାରକୁ ଦୂରାଇ ଦିଅ ପାପକୁ କାଟିଦିଅ
ମାତଳି ଆଦିତ୍ୟ ଗୀର ଆଦିତ୍ୟ କହିଲେ ସୂର୍ଯ୍ୟ ଗୀର କହିଲେ କର୍ଣ୍ଣ ଇଏ ବିଜୟ ରଥରେ ଆଜ୍ଞା ବସିଥିଲା ଇନ୍ଦ୍ରଙ୍କର ମାତଳି ସେ ସାଙ୍ଗେ ସାଙ୍ଗେ ଓହ୍ଲେଇ ଯାଇକି ଦେବତାଙ୍କର ବିକଳକୁ ରାମଙ୍କ କାନରେ କହିଲେ କହିଲେ ଆଦିତ୍ୟ ଗୀର ଆଦିତ୍ୟ କହିଲେ ଆଜ୍ଞା ସୂର୍ଯ୍ୟ ସୂର୍ଯ୍ୟ ବଂଶର ଗୁଣ ଗାଇଲେ ଅର୍ଥାତ୍ ରାମ ନାମ ପଢ଼ିଲେ ରାମଙ୍କ ପାଖରେ ରାମଙ୍କ କାନରେ ରାମ ମନ୍ତ୍ର ପଢ଼ିଲେ ଆଦିତ୍ୟ ଗୀର ଆପଣ ମାନଙ୍କର ମାତଳି ତେଣୁ ବାପାରେ ଯେତେବେଳେ ଭଞ୍ଜ ସାହିତ୍ୟ ଯଦି ଅର୍ଥ ଭୁଲ ହେଲା ସବୁ ବିଚ୍ୟୁତି ହବ ରାମ ମନ୍ତ୍ର ପଢ଼ିଲେ ସେ ରାମ କଣ କହିଲା ମନ ଭିରାମ ନୟନା ଭିରାମ ବଚ ଭିରାମ ଶ୍ରବଣା ଭିରାମ ଗୀର କହିଲେ ଭଉଣୀ ତମର ଗୋଟିଏ ପ୍ରଶ୍ନ ଦେଇଥିଲେ ଆମେ ଆଉ ଗୋଟିଏ ପ୍ରଶ୍ନ ଦବା ତାପରେ ଆମେ ସେଇ ବିଷୟବସ୍ତୁରୁ ଆଉ କିଛି ବାଟ ଆଗକୁ ଯିବା ବାପାରେ ଇଏ ଯେଉଁ ବ୍ରହ୍ମବାଣ ମାରିଲେ ରାମ ଠାକୁର ସେ ବ୍ରହ୍ମବାଣ ଆଜ୍ଞା ଋଷି ଦେଇଥିଲେ କିନ୍ତୁ ଆପଣ ଜାଣିଥିବା ଆଜ୍ଞା ଭଞ୍ଜ ସାହିତ୍ୟରେ ଲେଖା ହେଇଛି ବ୍ରହ୍ମବାଣ ପୂର୍ବରୁ ଗୋଟାଏ ବାଣ ପ୍ରୟୋଗ କରିଥିଲେ ସେ ବାଣଟା ହଜାରେ ଥର ରାବଣ ମୁଣ୍ଡକୁ କାଟିକି ଫୋପାଡ଼ିଛି ଆଉ ରାବଣ ତାର ହାତକୁ ବଢ଼େଇ ବିଂଶଭୁଜକୁ ବଢ଼େଇ ସେ ମୁଣ୍ଡକୁ ଆଣିକି ଲଗେଇ ଲଗେଇ ଦେଇଛି ସେ ବାଣର ନାମ କଣ ଭଉଣୀ ମୋର କହିବେ ସେ ବାଣଟା କିଏ ଯିଏ ବାରମ୍ବାର ମୁଣ୍ଡ କାଟୁଥିଲା କିନ୍ତୁ ଲାଗି ଯାଉଥିଲା ମୁଣ୍ଡ ଲାଗୁନଥିଲା ରାବଣ ଭିଡ଼ି ଆଣିକି ଲଗେଇ ଦଉଥିଲା ତାଙ୍କରି ବାଣକୁ ତାଙ୍କରି ପାଖରେ ଥୁଅ ସେ ବାଣଟା ପୂର୍ବରୁ ସେ ସରଟା ଆଜ୍ଞା କିଏ ଥିଲା ତେଣୁ କଥା ବସ୍ତୁ ଆମର ଏଇଠି ରହିଲା କୋଉଠି ରହିଲା ନା ବିଧ୍ୱଂସ ହେଲା ତତ୍କାଳ ରାମ ଶବ୍ଦଟାକୁ ମାତଳି ଉଚ୍ଚାରଣ କଲା ରାମଙ୍କ କାନରେ ଏ ରାମ କିଏ କାନରେ ଯୋଉ ରାମ ନାମ ମାତଳି କହିଲା ବାପା ସେ ରାମ କିଏ କହିଲେ ରାମ ନାମ ମନିଦୀପ ଧରା ଜିହ୍ୱା ମେ ହରିଦ୍ୱାର କହିଲା ନା ରାମ ନାମ ମନିଦୀପ ଧରା ଜିହ୍ୱା ମେ ହରିଦ୍ୱାର ରାମ ନାମ ଗୋଟେ ଜ୍ୱଳନ୍ତ ଦୀପ ହେଲେ ଜିହ୍ୱା ହଉଛି ଆଜ୍ଞା ଆପଣ ମାନଙ୍କର ଦ୍ୱାର ବନ୍ଧ ସତ୍ୟ ଯୁଗରେ ରାମ ମନ୍ତ୍ର ଥିଲା ତ୍ରେତୟାରେ ରାମ ଦ୍ୱାପରରେ ରାମ କଳିରେ ରାମ ଏ ରାମ ପ୍ରକୃତରେ ଆଜ୍ଞା କିଏ ନା ରାମ ଦେହି ସେ କାମ ନାହିଁ ରାମ ନାମ ସେ କାମ ସେ ରାମ କିଏ ଯେଉଁ ରାମର ନାମକୁ ମାତଳି ଭଞ୍ଜ ସାହିତ୍ୟ ଭାଷାରେ ଶୁଣେଇଲେ ରାମଙ୍କ କାନରେ କହିଲେ ଏ ରାମ ନାମ ପଢ଼ ପାପ ଧୋଇ ହେଇଯିବ ମୁଁ ଏଇଠି ରଖିଲି କଥା ତୁମ ପ୍ରଶ୍ନର ଉତ୍ତର ମୁଁ ଦେଇଛି ମୋ ପ୍ରଶ୍ନର ଉତ୍ତର ଦବ ଇଏ କେଉଁ ରାମ ନାମକୁ ମନ୍ତ୍ରକୁ ଇଏ ପଢ଼ିଲେ ମାତଳି ରାମଙ୍କ କାନରେ ରାମ ତୁଣ୍ଡରେ ଉଚ୍ଚାରଣ କଲେ ଭଞ୍ଜ କହିଲେ ରାବଣ ବଧ ହେଲା ପରେ ଇଏ ଯୋଉ ପାପର ଅନ୍ଧାର ଘଟିଥିଲା ସେ ପାପ ମାନଧାର ଦୂରେଇଲା ଅନ୍ଧାର ଦୂରେଇଲେ ସିନା ରାବଣ ଆଜ୍ଞା ରାମଙ୍କୁ ଦେଖିଲେ ଭାଷା କହିବ ମାଗିବ ଯେ ମୁଁ କଣ ମୋର ଶେଷ ଇଚ୍ଛା ଏଇ ଶେଷ ଇଚ୍ଛାରେ ଆଜି ପାଲା ସରିବ ନିଶ୍ଚିନ୍ତ ଏହାର ନିର୍ଯାସ ପୂର୍ଣ୍ଣ ହବ ମୀମାଂସା ଆପଣ ମାନେ ଶୁଣିବେ ବିଲକୁଲ ବିଚ୍ୟୁତି ଘଟିବ ନାହିଁ କହିଲେ ହେ ରଘୁନାଥ ତୁମ ନାଥ ପଣ ଜଣା ଶୁଖିଲା ତୁମ ନାଥ।
ଧନ୍ୟବାଦ ଗାୟିକା ମଞ୍ଜୁଲତା ସାମଲ। ଭଞ୍ଜ ସାହିତ୍ୟର ଉଦାହରଣ ଦେଇ ବ୍ରହ୍ମସର ରାବଣ ଦେହରେ ଫୁଟି ହଂସ ଭଳି ଅଲଗା ଜାଗାରେ ପହଞ୍ଚିଲା ଭଳି ଯାଇ ତାଙ୍କ ତୃଣୀରକୁ ପହଞ୍ଚିଯିବା ଭଳି ବିଶ୍ଳେଷଣ ସୁନ୍ଦର ହେଇଛି। ମୁଁ ଦେଖୁଥିଲି ତାଙ୍କ ସାଙ୍ଗରେ ଥିବା ସେଇ ସେ ଝିଅଟି ଯେଉଁ ସୁଜାତା ନାୟକ, ତାର ମଧ୍ୟ ଭବିଷ୍ୟତ ସୁନ୍ଦର। ପିଲା ହେଲେ ମଧ୍ୟ ସିଏ ସୁନ୍ଦର ଭାବରେ ସହଯୋଗ କରିପାରୁଛି, ଏବଂ ଅନ୍ୟ ଆମର ଯେଉଁ ଭାଇମାନେ ଅଛନ୍ତି ସେମାନେ ମଧ୍ୟ ଯେମିତି ଅନ୍ୟ ଗାୟିକାମାନଙ୍କୁ ଯେଭଳି ଭାବରେ ସହଯୋଗ ଦେଇଛନ୍ତି, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ରାବଣର ଶେଷ ଇଚ୍ଛା ଯେଉଁ ପ୍ରଥମ ପର୍ଯ୍ୟାୟ ଗଲା, ସେଥିରେ ରାବଣର ଶେଷ ଇଚ୍ଛା କ'ଣ ହେଇପାରେ ଏପର୍ଯ୍ୟନ୍ତ ତାହା ଆମେ ଜାଣିନେ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଜାଣିବା ଚାରିଥର ଯାକ ଅଭିଶପ୍ତ ହୋଇ ନିଜର ବାସସ୍ଥାନ ପ୍ରକୃତ ଆଶ୍ରୟସ୍ଥଳୀ ବୈକୁଣ୍ଠକୁ ଫେରିଯିବା ପାଇଁ ପ୍ରବଳ ଆକାଂକ୍ଷା ଧରିଥିବା ରାବଣ ଏ ଶେଷ ଇଚ୍ଛା କାହା ଆଗରେ ପ୍ରକାଶ କରିବ? ଯେ ପରବର୍ତ୍ତୀ ଆସିବେ ଅସୀମା ରାଣୀ ବରାଳ, ସିଏ ଏ ବିଷୟରେ ତାଙ୍କର ସିଦ୍ଧାନ୍ତ ସେ ଦେବେ। ଆମେ ତାକୁ ପରବର୍ତ୍ତୀ ପାଇଁ ଅପେକ୍ଷା କରିବା। ଜୟ ଜଗନ୍ନାଥ।